मोर जीवन दना तू मोर मीठा सपना तू मोर पुण्यजना तू मोर पागला मन आसुरे बरसा आसु झड़ छाड़बीनि केबे हाथ तोर मार पण तो सबु बेले थिबो पाखे पाखे होई ढाल रे तू मो आखिर तारा रे तू मो जीवन धन भल लाଗୁଛି ନା ଧନ ଭିଡ଼ିଓଟା ଭଲ ଲାଗୁଛି ତା ହଉ ରଖୁଛି ଫୋନ୍ ବାଏ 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 ପୁପୁନ ହଉଛି ଗଦିଆ ବୁଝିଲ ପୁପୁନ ଗୋଟେ ଗୀତ ଗାଇଲ ଗୁଆ ଘିଅ ହଁ ପିଠିର ଦିଟା ଦିଅ ହଁ ତାପରେ ଛେମଗୁଲ ଭାଙ୍ଗି ଦିଅ ଗୋଡ଼ ହାଡ଼ ତାପରେ କହୁନ ଗୁଆ ହଁ କିଛି ଜାଣିନି ଖାଇ ଗୁଆ ଘିଅ ଛେମଗୁଲ ଖାଲି ଗୁଆ ଘିଅ ଛେନା ଗୁଡ଼ ଆଉ କିଛି ଜାଣିନ ଆଉ ଗରମ ପାଣି ସିଏ ଗିଗିନି ଗୀତ ଗରମ ପାଣି ଢାଳି ଦେବି ମୁଣ୍ଡରେ ଆଣି ଢାଳି ଦେବି ତମ ମୁଣ୍ଡରେ ଆଣି ମୋ ଗରମ ପାଣି